ମୁଁ ନେଇକି ଆଇଛି ଏଇଥିପାଇଁ ଯେ ମୁଁ ରାନୀ ଅପା ବହୁତ ଭଲ ପାଏ, ଆଉ ମୋ ଦିଦି ଯିଏକି ସିଏ ବି ମୋତେ ବହୁତ ଭଲ ପାଏ, ମୋ ଭାଇ ଇଏ ସାନ ଭାଇ ହେଲା, ୟାଙ୍କୁ ବି ନିଆହେଇଛି। ଆଉ ସକାଳ 7ଟାରୁ ମୁଁ ଟିକେଟ୍ କାଟିକି ଆସିଛି ଏଇଥିପାଇଁ ଯେ ମୁଁ 2 ଦିନ ହେଲା ଆକ୍ଚୁଆଲି ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଯାତ୍ରା ଦେଖିବା ପାଇଁ ଆଇଛି ଖଣ୍ଡଗିରିକୁ। ତା ପୁଣି ଏଥିରେ ଖଣ୍ଡଗିରିକୁ କ'ଣ ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ମାନେ ଏଇଭଳିଆ ଯାତ୍ରା ମାନେ କନସନକୁ ମୁଁ ନେଇକି ଆସିଛି ଏଇଥିପାଇଁ ନେଇଛି ଆସି। ଛୋଟ ପିଲା, ଅବଶ୍ୟ ଛୋଟ ପିଲା, କିନ୍ତୁ ୟାଙ୍କେ ରାନୀ ଭାଇନାଙ୍କ ଏତେ ବଡ଼ ଫ୍ୟାନ୍, ମାନେ ଆଜିକି ବର୍ଷ ହେଲାଣି ଯିବା ଖଣ୍ଡଗିରି ଯାତ୍ରା ଦେଖି ଯିବା, କେବଳ ରାନୀ ପଣ୍ଡାଙ୍କୁ ଯିବା। ମାନେ ମାନେ 2 ଦିନ ଦାରିଙ୍ଗବାଡ଼ିରୁ ଆମେ ଆସିଛୁ। ଫାଷ୍ଟ ଦିନ ଆସିଥିଲୁ, ଟିକେଟ୍ ପାଇନୁ, ପଳେଇଛୁ, ଫେର ଆଜି ଆସିଛୁ। ଇତିଶ୍ରୀ ପ୍ରଧାନ, ଦାରିଙ୍ଗ, ମୋ ଘର ହେଉଛି ଦାରିଙ୍ଗବାଡ଼ି। କ'ଣ ଜାଣିବି, ମାନେ ସିଏ ତ ମାନେ ଗରିବଙ୍କୁ ବହୁତ ସାହାଯ୍ୟ କରନ୍ତି, ସମସ୍ତଙ୍କର ମନ ପୁରା କିଣି ନେଇଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ବହୁତ ଭଲ ପାଏ। ନା, କେବେ ଦେଖିନି, ମୋବାଇଲରେ ବାସ୍ ଦେଖିଛି, କିନ୍ତୁ ବହୁତ ଭଲ ପାଏ। ତାଙ୍କ ବିଷୟରେ ବହୁତ କିଛି ଶୁଣିଛି, ସେଇଥିପାଇଁ ଏତେ ବାଟରୁ ମୁଁ ଦୌଡ଼ିକି ଆସିଛି କେବଳ ଦେଖିବି। କ'ଣ କହିବି ରାନୀ ଦିଦି? ସେ ସକାଳୁ କହିଛି ମୁଁ ଯେମିତି ରାତିରେ ନ ଦେଖିପାରେ, କିନ୍ତୁ ସକାଳୁ ଯେମିତି ହେଲେ ଦେଖା କରି, ଯେତେ ୱେଟିଂ ଯେତେ ଟାଇମ୍ ଲାଗୁ ମୁଁ ୱେଟିଂ କରିବି ଏବଂ ରାନୀ ପଣ୍ଡାକୁ ନିହାତି ଦେଖା କରି ଯିବି। ଆଉ କିଛି ନହେଲେ ବାସ୍ ଏତିକି ଖାଲି ତାଙ୍କୁ ହୃଦୟରେ ସ୍ପର୍ଶ କରିବି, ଏତିକି ହିଁ ତା ପ୍ରାର୍ଥନା ମାନେ ଆଜି ପର୍ଯ୍ୟନ୍ତ। ଆଜ୍ଞା, ବିଶ୍ୱାସ କରେନି, ସେ ୟୁଟ୍ୟୁବରେ ଦେଖିଦେଇ, ସେ ରିଏଲିରେ ଆଜି ପର୍ଯ୍ୟନ୍ତ ରାନୀ ପଣ୍ଡାକୁ ଦେଖିନି, କିନ୍ତୁ ୟୁଟ୍ୟୁବରେ ଏଠି ସେଠି ଦେଖି ଦେଖି ମାନେ ବିଶ୍ୱାସ କରିବେନି ଏତେ ମାନେ ତା ପ୍ରତି ଆକର୍ଷଣ। ମାନେ ମୁଁ ବି ମାନେ ଏତିକି ମୋ ପ୍ରତି ଭଲ ପାଇନଥିଲା, କିନ୍ତୁ ତା ପ୍ରତିଭା, ତାର ଏ ଯେଉଁ ରାନୀ ପଣ୍ଡା ପ୍ରତି ଯେଉଁ ପ୍ରତିଭା ଭଲ ପାଇବା ଅଛି, ତାକୁ ଦେଖି ଦେଖି ମୁଁ ତା ପ୍ରତି ମାନେ ଆକର୍ଷଣ ହେଇକି ଲାଷ୍ଟକୁ ଆସିବାକୁ ବାଧ୍ୟ ହେଲି। ଏବଂ ମୁଁ ଏଇ ଯେଉଁ ଆମ ସାନ ଭାଇଟା ଅଛି, ତାଙ୍କୁ ବି ଧରିବାକୁ ଆସିବାକୁ ବାଧ୍ୟ ହେଲି। ଇଏ ବି କହୁଛି ନା ରାନୀ ପଣ୍ଡା ମୁଁ ଦେଖିବି, ମାନେ ଦେଖିବି, ଆଉ ତାଙ୍କ ପ୍ରତିଭା ଦେଖିବି, ଆଉ ତାଙ୍କୁ ମୁଁ ନିହାତି ଦେଖା କରି ସକାଳୁ ଯିବି ବା ରାତିରେ ଦେଖା କରିବି।